ନମସ୍କାର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ବ୍ରହ୍ମୋତ୍ରୀ ମହାନ୍ତିଙ୍କ ବିଷୟରେ ଆଲୋଚନା କରିଛି ସେ ଜଣେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ସେ ପୁରୀର ମାର୍କେଣ୍ଡେଶ୍ୱର ସାହିରେ ଜନ୍ମଗ୍ରହଣ କରିଥିଲେ ତାଙ୍କର ପିତା ହେଉଛନ୍ତି କୃଷ୍ଣ ମୋହନ ଓ ମାତା ମୋତିମାଳି ତାଙ୍କର ସ୍ୱାମୀ ହେଉଛନ୍ତି ଗାଳ୍ପିକ ବିଜୟ କୃଷ୍ଣ ମହାନ୍ତି ସାହିତ୍ୟକ ଅନନ୍ତ ପଟ୍ଟନାୟକ ତାଙ୍କର ସମ୍ପର୍କୀୟ ଭାଇ ଥିଲେ ତାଙ୍କ ଦ୍ୱାରା ସେ ପ୍ରେରଣା ପାଇଥିଲେ ତାଙ୍କର କବିତା ଗୁଡ଼ିକ ଛନ୍ଦମୟ ଥିଲା ଏଥିରେ ନାରୀବାଦର ଛାପ ଥିଲା ତାଙ୍କର ପୁରୀ ଓ ଭୁବନେଶ୍ୱରରେ ରହିବା ସମୟରେ ଜୀବନ କାଳର ସମସ୍ତ ସମୟରେ ଘଟିଥିବା ଘଟଣା ଗୁଡ଼ିକ ତାଙ୍କର କବିତାରେ ସ୍ଥାନ ପାଇଛି ପ୍ରୟୋଗବାଦୀ ଚେତନା ନାରୀ ମନସ୍ଥତ୍ଵ ଓ ଭଗବତ ଚେତନା ତାଙ୍କର କବିତା ଗୁଡ଼ିକରେ ପ୍ରସ୍ଫୁଟିତ ହୋଇଛି ତାଙ୍କର ସୃଷ୍ଟି ସମ୍ଭାର କବିତା ଗୁଡ଼ିକ ହେଉଛି ଅବତରଣ ଦୃଷ୍ଟିର ଦ୍ୟୁତି ସ୍ତବକ ସ୍ୱତ୍ୱଶ୍ରୁତି ସେତୁବନ୍ଧ ଦୈତ ପ୍ରଦକ୍ଷିଣା ଉତ୍ତରଣ ନିରୀକ୍ଷଣ ଏବଂ ଚିରନ୍ତନ ଏଥଦ୍ ବ୍ୟତୀତ ତାଙ୍କର ଶ୍ୟାମଳ ଶୋଭନା ନାମକ ଏକ କବିତା ଅଛି ବୋଲି ଅନେକ ମତ ଦେଇଛନ୍ତି ସେ ଗୋପବନ୍ଧୁଙ୍କୁ ନେଇ ଅନେକ କବିତା ରଚନା କରିଛନ୍ତି ଯଥା ସ୍ମୃତି ପୂଜା ଏକ ଉଜ୍ଜଳ ସ୍ମୃତି ଆଧୁନିକ ନାରୀ ଭାବରେ ଓଡ଼ିଆ ସାହିତ୍ୟରେ ସେ ପ୍ରତିଷ୍ଠିତ ଷାଠିଏ ଦଶକରୁ ସେ କବିତା ରଚନା ଆରମ୍ଭ କରିଥିଲେ ପ୍ରଜାତନ୍ତ୍ର ଆସନ୍ତାକାଲି ଝଙ୍କାର ନବରବି ଆଦି ପତ୍ରିକା ଗୁଡ଼ିକରେ ତାଙ୍କର କବିତା ପ୍ରକାଶ ପାଉଥିଲା ଅବତରଣ ତାଙ୍କର କବିତା ଗୁଡ଼ିକ କେତେଗୁଡ଼ିଏ ଛୋଟ ଛୋଟ କ୍ଷୁଦ୍ର କବିତାକୁ ନେଇ ଗଠିତ ଅବତରଣ ପ୍ରୟୋଗବାଦୀ ଚେତନାର ପ୍ରଭାବ ଏହି କବିତାରେ ରହିଛି ଏଥିରେ ସତାବନଟି କ୍ଷୁଦ୍ର କବିତା ରହିଛି ପ୍ରଥମ କବିତାଟି ଢେଉ ଏବଂ ଶେଷ କବିତାଟି ପିତୃପ୍ରୟାଣୀ ପ୍ରେମମୟୀ ନାରୀର ଆଶା ଓ ଉତ୍କଣ୍ଠାର ସ୍ୱର ଏଥିରେ ବର୍ଣ୍ଣିତ ପିତୃପ୍ରୟାଣ କବିତାରେ ନିଜର ପିତୃ ପିତା କୃଷ୍ଣମୋହନଙ୍କ ସ୍ମୃତିରେ ଏହା ରଚନା କରିଛନ୍ତି ଅବତରଣରେ ଯେଉଁ କ୍ଷୁଦ୍ର କବିତା ଅଛି ସେଗୁଡ଼ିକ ମଧ୍ୟରେ ରୂପ ସୃଷ୍ଟି ଚଲାପଥ ପରିଚୟ ଗତି ଓ ପ୍ରଗତି ସୂର୍ଯ୍ୟ ଉତ୍ପଳ ପୁନଃଜନ୍ମ ଇତ୍ୟାଦି କବିତା ଛୋଟ ଛୋଟ କ୍ଷୁଦ୍ର କବିତା ରହିଛି ଏଥିରେ ଗୁରୁ ଓ ଶିଷ୍ୟ ମଧ୍ୟରେ ଦୂରତ୍ୱ ଶେଷ ହେଉଯାଉ ବୋଲି କବି କହିଛନ୍ତି ଦୃଷ୍ଟ ଦ୍ୟୁତି ଏଥିରେ ଷାଠିଏଟି କ୍ଷୁଦ୍ର କବିତା ଅଛି ପ୍ରଥମ କବିତାଟି ଅକ୍ଷୟ ଏବଂ ଶେଷଟି ଦୃଷ୍ଟ ଦ୍ୟୁତି ଅନ୍ୟାନ୍ୟ କବିତା ଯଥାର୍ଥ ଖରା ରାତ୍ରି ବିଚାର ଇତ୍ୟାଦି ଏଥିରେ ସେ ନିଜର ଅହଙ୍କାର କଥା କହିଛନ୍ତି ଜୀବନର ପରାଜୟ ବିଷ ଓ ଅମୃତ ମଧ୍ୟରେ ଦ୍ୱନ୍ଦ୍ୱ ପ୍ରକାଶ କରିଛନ୍ତି ଲୁଗା ଚିରୁ ଗୋଡ଼ ଛିଡ଼ୁ କିଛି ଭାଙ୍ଗୁ ତଥାପି ମୁଁ ପଡ଼ିନି ପଡ଼ିନି ପଡ଼ିଲି ମୁଁ କେତେବେଳେ ତୁଚ୍ଛା ମିଛ ଚାଲୁ ଚାଲୁ ଡେଇଁ ମୁଁ ପଡ଼ିଲି ଶିଶୁର ଅଧାର ସ୍ପର୍ଶେ ସ୍ତନ ତୋର ଲଭୁ ସାର୍ଥକତା ଅମୃତ ମା'ର ଡାକି ଘୁଞ୍ଚିଯାଉ ମହାଛନ ସାଜନୀର ସକଳ ଜନତା ଏଇଟା ତାଙ୍କର ଦୃଷ୍ଟିର ଦୃତି କାବ୍ୟର କବିତା ଶୀର୍ଷକ ଜନନୀ ଓ ସଜନୀରୁ ଆସିଛି ଦେହରେ କଳଙ୍କ ଲାଗେ କିନ୍ତୁ ଆମ ମନ ତଳ ସେମିତି ସବୁଜ କବିତା ଶୀର୍ଷକ ଅକ୍ଷୟରୁ ଆସିଛି ସେ ସନ୍ତାନହୀନ ଥିଲେ ଫଳରେ ତାଙ୍କର ବାଶ୍ଚଲ୍ୟ ମମତାର ଯେଉଁ ଦୁଃଖ କବିତାରେ ପ୍ରକାଶ କରିଛନ୍ତି ଏହି ଦୃଷ୍ଟିର ଦ୍ୱିତୀୟ କବିତା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସ୍ତବକ ଏହି କବିତାଟି ଶୀର୍ଷକ ବିହୀନ ଅଟେ ଏହି କବିତା ଦୁଇ ଭାଗରେ ବିଭକ୍ତ ଯଥା ପ୍ରଦକ୍ଷିଣ ଏବଂ ଆରତୀ ପ୍ରଦକ୍ଷିଣ ଏକରୁ ଅଠେଇଶ ଆରତୀ ଅଣତିରିଶରୁ ଶହେ ଏକତିରିଶ ଶହେ ଏକତିରିଶଟି କବିତା ପ୍ରଦକ୍ଷିଣରେ ନିଃସଙ୍ଗତ ମୁକ୍ତି ଦର୍ଶାଇଛନ୍ତି ଆରତୀରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଥିବା କଥା କହିଛନ୍ତି ଅନନ୍ତ ମହେଶ୍ୱର ମୋ ପ୍ରାଣ ସାହି ବୋଲି ରାଜିବା ସଦାଥିବି ଅନାୟ ଏହା ଉତ୍ସକ ପତ୍ରରୁ ଆସିଛି କବିତା ଶୀର୍ଷକ ଏହି ପଦ୍ୟାଂଶଟି ମଧୁସୂଦନ ରାଓଙ୍କ ପଦ୍ମ କବିତାରୁ ଆଣି ଆଣିଛନ୍ତି ଶ୍ରୋତସ୍ତିୁତି ଏଥିରେ ଶହେ ଛବିଶଟି କବିତା ଅଛି ବ୍ୟକ୍ତିଗତ ପୀଡ଼ା ମାତୃତ୍ୱ ଲାଭ ନ କରିବାର ପୀଡ଼ା ଏଥିରେ ଦର୍ଶାଇଛନ୍ତି ଅପତ୍ୟା ଶୂନ୍ୟ ନାରୀ ଅନ୍ୟର ସନ୍ତାନମାନଙ୍କୁ ଅନାଇ ରହେ ବଚ୍ଚଲ୍ୟ ସ୍ନେହରେ ନା ଇର୍ଷାରେ ସୁଖ ବୋଲି ଯାହା ଜନନେତ୍ରେ ଦିଶେ ହାତେ ଆସେ ହାତୁ ପଢ଼ିବା ପାଇଁ ସେ ରାଧାନାଥଙ୍କ ଚିଲିକା କାବ୍ୟରୁ ଏହି ଉକ୍ତିଟି ଆସିଛି ଏହି କବିତାରୁ ସେ ଛୋଟ ଛୋଟ କବିତା ଲେଖା ଆରମ୍ଭ କରିଛନ୍ତି ଏ ଯେଉଁ ଉକ୍ତି ଗୁଡ଼ିକ ଅଛି ପରୀକ୍ଷାରେ ଆସିପାରେ ମନେ ରଖିଥିବେ ସେତୁବନ୍ଧ ଏଥିରେ ଶହେ ଅଠଚାଳିଶଟି ଛୋଟ କବିତା ରହିଛି ଏଥିରେ ବାର୍ଦ୍ଧକ୍ୟତା ନିଃସଙ୍ଗତା ଜନ୍ମଭୂମିକୁ ଫେରିବା ମୃତ୍ୟୁ ନିକଟକୁ ଆସିବାର ଅନୁଭବ କଥା କହିଛନ୍ତି ଏହାର ରଚନାକାଳ ସ୍ପଷ୍ଟ ଜଣା ନାହିଁ ତଥାପି ଉଣେଇଶହ ପଞ୍ଚାନବେ ଛୟାନବେ ମସିହା ବୋଲି ଧରାଯାଏ ଦୈତ କେହି କେହି ଏହି କବିତାକୁ ଦୈତ୍ୱ ଦମ୍ଭିତ ବୋଲି ମଧ୍ୟ କହିଥାନ୍ତି ଏଥିରେ ଅଠେଇଶଟି କ୍ଷୁଦ୍ର କବିତା ରହିଛି ଜଗନ୍ନାଥଙ୍କୁ ନିଜକୁ ସମର୍ପିତ ଦେବା କଥା ଏଥିରେ କହିଛନ୍ତି ମଧୁସୂଦନଙ୍କ ନିର୍ବାସିତର ବିଳାପ କବିତାର କିଛି ଅଂଶ ଏଥିରେ ପ୍ରକାଶ କରିଛନ୍ତି ପ୍ରଦକ୍ଷିଣା ଏଥିରେ ସେ ଶୈଶବରୁ ବାର୍ଦ୍ଧକ୍ୟ ଯାଇ ସମସ୍ତ କଥା ବର୍ଣ୍ଣନା କରିଛନ୍ତି ନିଃସ୍ୱାର୍ଥରେ ଲୋକଙ୍କଠାରୁ ସେ ଟୋପାଏ ଅନାବିଳ ସ୍ନେହ ପାଇବାକୁ ଇଚ୍ଛା କରିଛନ୍ତି ଏ କା କବିତା ମାଧ୍ୟମରେ ଉତ୍ତରଣ ଏଥିରେ ତିନିଶହ ତିରିଶଟି ଶୀର୍ଷକ ବିହୀନ କବିତା ରହିଛି ଜୀବନର ଏଥିରେ ଛୋଟ ଛୋଟ କବିତା ସବୁ ରହିଛି ତିନିଶହ ତିରିଶଟି ଛୋଟ କବିତା ଏକ ଧାଡ଼ି ଦୁଇ ଧାଡ଼ି ତିନି ଧାଡ଼ି ଚାରିଧାଡ଼ି ବିଶିଷ୍ଟ ଜୀବନର ସମସ୍ୟା ସଂସାର ପ୍ରତି ଦାର୍ଶନିକ ଆଭିମୁଖ୍ୟ ଏଥିରେ ପ୍ରକାଶିତ ଶ୍ରୋତଶ୍ରୁତି କବିତା ଉପରେ ରମାକାନ୍ତ ରଥ ଯେଉଁ ଉକ୍ତି ପ୍ରଦାନ କରିଥିଲେ ବ୍ରହ୍ମତ୍ରୀ ମହାନ୍ତି ସେ ଉକ୍ତିକୁ ଉତ୍ତରଣ କବିତାରେ ଉଲ୍ଲେଖ କରିଛନ୍ତି କବିତା ଆବେଗ ଧର୍ମୀ ନ ହୋଇ ଯଦି ପ୍ରଜ୍ଞାଧର୍ମୀ ହୁଏ ତେବେ ସେ କବିତା କବିତା ନୁହେଁ ନିରୀକ୍ଷଣ ଏଥିରେ ସେ ଜୀବନରେ ସୁଖୀ ନଥିବା କଥା ପ୍ରେମିକା ଓ ପତ୍ନୀ ଜୀବନର ସଂଘର୍ଷ କଥା ଓ ନିଜ ଜୀବନକୁ ନିରୀକ୍ଷଣ କରିଛନ୍ତି ବାର୍ଦ୍ଧକ୍ୟ ଜୀବନରେ ନିସଙ୍ଗତା ଓ ଦାମ୍ପତ୍ୟ ଜୀବନର ନିସଙ୍ଗତା କଥା କହିଛନ୍ତି ତୁମେ ଯଦି ହାତ ନ ଧରିବ ମୋର ଲେଖିବି କିପରି କୁହ ତମ ଦେହେ ଲୋଟି ରହିଛି ଲତା ମୁଁ ତମେ ମୋର ମହି ରୁହ ଚିରନ୍ତନ ଏଥିରେ ତିନିଶଟି କ୍ଷୁଦ୍ର କବିତା ରହିଛି ଏଥିରେ ଏକ ଧାଡ଼ି ବିଶିଷ୍ଟ ଅନେକ କ୍ଷୁଦ୍ର କବିତା ରହିଛି ମୁହଁରେ ଯାହାର ମିଠା ନାହିଁ ମଣ୍ଡୁ କଷେ ବାସ୍ତବ ଦୁଃଖ ଅପେକ୍ଷା କାଳ୍ପନିକ ଦୁଃଖ ଅଧିକ ମନ୍ଦ ଚିନ୍ତା ମନ୍ଦ ଆଚରଣରୁ ସମ୍ପୂର୍ଣ୍ଣ ମୁକ୍ତ କିଏ ତାଙ୍କର ଏହିଭଳି ଧାଡ଼ି ଧାଡ଼ିକିଆ କବିତା ସେ ଲେଖିଛନ୍ତି